2024 ପାଇଁ ବିଜେପିର ରଣନୀତି ସାଂସଦମାନଙ୍କୁ କ'ଣ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମାନସ ହତ୍ୟାକାଣ୍ଡକୁ ନେଇ ବିବାଦରେ କ୍ରାଇମବ୍ରାଞ୍ଚ ଚକା ଭରି ଭିତରେ ଫସିଗଲା କି ତଦନ୍ତକାରୀ ସଂସ୍ଥା ପୁଣି ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଏଣ୍ଟ କେମିତି ଆପଣ ରହିବେ ସତର୍କ ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ଝାଡ଼ୁଦାର ହାତରେ ଇଞ୍ଜେକ୍ସନ୍ ଦେଖୁଛି ତ ସ୍ୱାସ୍ଥ୍ୟ ବିଭାଗ ପାଣି ପାଇଁ ମହାଭାରତ କାହିଁକି ଛୁଟିଲା ବସୁଧା ସତ କହିବାରୁ ସାମ୍ବାଦିକଙ୍କ ଗୋଡ଼ରେ କଡ଼ି ପକାଇବା ପାଇଁ କିଏ ଦେଇଥିଲା ନିର୍ଦ୍ଦେଶ ସନ୍ଦେହରେ ବାଲେଶ୍ୱର ପୋଲିସର ଭୂମିକା ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଆଜି ସନ୍ଧ୍ୟା 7ଟାରେ ମୋ ସହିତ 7 PM ପ୍ରାଇମ୍ ଓଡ଼ିଶାରେ।